ମହାଭାରତ ଯୁଦ୍ଧରେ ସେହି ସମୟର ପ୍ରାୟ ସବୁ ଯୋଦ୍ଧା ଭାଗ ନେଇଥିଲେ ବୋଲି ମନେ କରାଯାଏ। ସେମାନଙ୍କ ଭିତରୁ ଅନେକ ଯୁଦ୍ଧଭୂମିରେ ବୀରତ୍ୱର ସହ ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିଲେ। ଆଉ କେତେଜଣ ସେମାନଙ୍କ ଯୁଦ୍ଧ କୌଶଳ ଓ ସୌଭାଗ୍ୟ ଯୋଗୁଁ ଶେଷ ଯାଏଁ ଜୀବିତ ବି ଥିଲେ। ହେଲେ ସେତେବେଳେ ଏମିତି କିଛି ଯୋଦ୍ଧା ବି ଥିଲେ ଯେଉଁମାନେ ମହାଭାରତ ଯୁଦ୍ଧଠାରୁ ଦୂରେଇ ରହିଥିଲେ। ଯଦି ସେମାନେ ସେହି ଯୁଦ୍ଧରେ ଭାଗ ନେଇଥାନ୍ତେ ତାହେଲେ ତାର ପରିଣାମ କିଛି ଭିନ୍ନ ହୋଇଥାନ୍ତା। ସେମାନଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ଆହୁରି ଭୟଙ୍କର ହୋଇଯାଇଥାନ୍ତା। ହୁଏତ ସେମାନଙ୍କ ଯୋଗୁଁ ଏହି ଯୁଦ୍ଧ 18 ଦିନରୁ ଅଧିକ ଚାଲିଥାନ୍ତା କିମ୍ବା ତାଠାରୁ କମ୍ ଦିନରେ ଶେଷ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ ଏବଂ ଜାଣିବା ସେହି ଯୋଦ୍ଧାମାନଙ୍କ ସମ୍ପର୍କରେ ଯେଉଁମାନେ ମହାଭାରତ ଯୁଦ୍ଧରୁ ନିଜକୁ ଦୂରେଇ ରଖିଥିଲେ। ଏପରି ଯୋଦ୍ଧାମାନଙ୍କ ଭିତରେ ପ୍ରଥମେ ଆସୁଛନ୍ତି ଭଗବାନ ପରଶୁରାମ। ତାଙ୍କ ଭଳି ଜଣେ ମହାନ ଋଷି ଏ ଧରାପୃଷ୍ଠରେ କାହାର ପକ୍ଷ ନେବାକୁ ଉଚିତ ମଣିଲେ ନାହିଁ। ତେଣିକି ସେହି ପକ୍ଷ ତାଙ୍କର ପ୍ରିୟ ହୋଇଥାନ୍ତୁ ଅଥବା ନ ହୋଇଥାନ୍ତୁ। ତା ଛଡ଼ା ସେ ଜଣେ ବ୍ରାହ୍ମଣ ହୋଇଥିବାରୁ କୌଣସି ଧାର୍ମିକ କାରଣ ବିନା ମଣିଷର ରକ୍ତପାତ କରିବାକୁ ଉଚିତ ମନେ କରୁନଥିଲେ। ସେ ନିଜ ଜୀବନକାଳରେ ଯେତେଥର ଯୁଦ୍ଧ କରିଥିଲେ କେବଳ ଧର୍ମରକ୍ଷା ପାଇଁ। ସେ ଧର୍ମରକ୍ଷା ନିମିତ୍ତ ହିଁ 21 ଥର ପୃଥିବୀକୁ କ୍ଷତ୍ରିୟବିହୀନ କରିଥିଲେ। ସେ ନାରୀର ସମ୍ମାନ ରକ୍ଷା କରିବା ଲାଗି ଭୀଷ୍ମଙ୍କ ସହ ଯୁଦ୍ଧ କରିଥିଲେ। ଆଉ ମିଛ କହିଥିବା କାରଣରୁ କର୍ଣ୍ଣଙ୍କୁ ଅଭିଶାପ ବି ଦେଇଥିଲେ। ତାଙ୍କ ଭଳି ଋଷି ଦୁର୍ଯ୍ୟୋଧନଙ୍କ ଭଳି ଜଣେ ଅଧର୍ମୀ ପକ୍ଷରୁ ଲଢ଼ିବାର ଆଦୌ ସମ୍ଭାବନା ନଥିଲା। କିନ୍ତୁ ମହାଭାରତ ଯୁଦ୍ଧରେ ତାଙ୍କର 3 ଜଣ ଶିଷ୍ୟ ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣ କୌରବଙ୍କ ପକ୍ଷରୁ ଲଢ଼ୁଥିଲେ। ମାତ୍ର ଭଗବାନ ପରଶୁରାମ ଏହା ମଧ୍ୟ ଜାଣିଥିଲେ ଯେ କୌରବଙ୍କ ବିରୋଧରେ ଲଢ଼ୁଥିବା ପାଣ୍ଡବଙ୍କ ସହିତ ସ୍ୱୟଂ ନାରାୟଣ ଅଛନ୍ତି, ଯିଏକି ସେତେବେଳେ ମାନବ ରୂପରେ ଅବତାର ନେଇଥିଲେ। ତେଣୁ ସେ ପାଣ୍ଡବଙ୍କ ତରଫରୁ ବି ଲଢ଼ିବାକୁ ଆଗ୍ରହ ପ୍ରକାଶ କରିନଥିଲେ। କାରଣ ସେ ଜାଣିଥିଲେ ଯେ ଯେହେତୁ ସେମାନଙ୍କ ସହିତ ସ୍ୱୟଂ ନାରାୟଣ ଅଛନ୍ତି ତେଣୁ ସେମାନଙ୍କର ବିଜୟ ନିଶ୍ଚିତ, ଆଉ ସେମାନଙ୍କୁ ତାଙ୍କର ଆବଶ୍ୟକତା ନାହିଁ। ଅବଶ୍ୟ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ଥରେ ହସ୍ତିନାପୁର ଯାଇ କୌରବଙ୍କୁ କହିଥିଲେ କି ତୁମେ ଯଦି ଚାହୁଁଛ ତୁମର ବଂଶ ଲୋପ ନ ପାଉ ତାହେଲେ ତୁମେ ପାଣ୍ଡବଙ୍କ ସହିତ ସନ୍ଧି କରିନିଅ। ଆଉ ତାପରେ ସେ ସେଠାରୁ ଚାଲି ଯାଇଥିଲେ। ଏହାପରେ ଆସୁଛନ୍ତି ସେ ସମୟର ଆଉ ଜଣେ ମହାନ ଯୋଦ୍ଧା ଭଗବାନ ବଳରାମ। ଭଗବାନ ବଳରାମ ଉଭୟ ଭୀମ ଓ ଦୁର୍ଯ୍ୟୋଧନଙ୍କର ଗୁରୁ ଥିଲେ। କିନ୍ତୁ ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଦୁର୍ଯ୍ୟୋଧନ ତାଙ୍କର ଅଧିକ ପ୍ରିୟ ଥିଲେ ଏବଂ ସେ ଦୁର୍ଯ୍ୟୋଧନଙ୍କୁ ଭୀମଙ୍କ ଠାରୁ ବି ଅଧିକ ଦକ୍ଷ ଯୋଦ୍ଧା ଭାବେ ବିବେଚନା କରୁଥିଲେ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦୁର୍ଯ୍ୟୋଧନ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ନାରାୟଣୀ ସେନା ମାଗି ନେଇଥିଲେ। ତାପରେ ସେ ଭଗବାନ ବଳରାମଙ୍କ ନିକଟକୁ ଯାଇଥିଲେ। ଭଗବାନ ବଳରାମ ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ମୁଁ କାହ୍ନାକୁ କହିଥିଲି ସେ ଉଭୟ ପକ୍ଷଙ୍କ ପ୍ରତି ସମାନ ଭାବ ରଖୁ, କିନ୍ତୁ ବୋଧହୁଏ ତାକୁ ମୋ କଥା ଠିକ୍ ଲାଗିଲା ନାହିଁ। ମୁଁ କାହ୍ନାକୁ ଛାଡ଼ି ଗୋଟିଏ କ୍ଷଣ ବି ରହିପାରିବି ନାହିଁ। ଆଉ ଯେହେତୁ ସେ ପାଣ୍ଡବଙ୍କ ସପକ୍ଷରେ ଅଛି ତେଣୁ ମୁଁ ତୁମର ସାଥ ଦେଇ ତା ବିରୋଧରେ ଯାଇପାରିବି ନାହିଁ। ତେଣୁ ମୁଁ ସ୍ଥିର କରିଛି କି ମୁଁ ଏହି ଯୁଦ୍ଧରେ କୌଣସି ପକ୍ଷର ସମର୍ଥନ କରିବି ନାହିଁ କି କାହାର ବିରୋଧ କରିବି ନାହିଁ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ବଳରାମ ପାଣ୍ଡବଙ୍କ ଶିବିରକୁ ଯାଇଥିଲେ। ସେଠାରେ ସେ କହିଥିଲେ ଯେ ତୁମମାନଙ୍କ ସହିତ କାହ୍ନା ଥିବାରୁ ତୁମର ବିଜୟ ନିଶ୍ଚିତ ବୋଲି ମୁଁ ଜାଣିଛି, କିନ୍ତୁ ଏହି ଯୁଦ୍ଧ ବଡ଼ ଭୟଙ୍କର ହେବ। ଆଉ ଯୁଦ୍ଧ ପରେ ମୁଁ ଉଭୟ ପକ୍ଷରୁ ଖୁବ୍ କମ୍ ଲୋକଙ୍କୁ ଦେଖିବାକୁ ପାଇବି। କାହ୍ନା ବିନା ମୋର ଅନ୍ୟ ଗତି ନାହିଁ, ତେଣୁ ସେ ଯାହା କରିବ ମୁଁ ତାର ଅନୁସରଣ କରିବି। କିନ୍ତୁ ଯୁଦ୍ଧରେ କୌରବ ପକ୍ଷର କ୍ଷତି ହେଉଥିବାର ଦେଖି ମୁଁ ସେମାନଙ୍କର ଉପେକ୍ଷା କରିପାରିବି ନାହିଁ। ତେଣୁ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମୁଁ ସରସ୍ୱତୀ ନଦୀ କୂଳରେ ଅବସ୍ଥିତ ବିଭିନ୍ନ ତୀର୍ଥସ୍ଥାନ ଦେଖିବା ପାଇଁ ଚାଲିଯିବି। ଏହାପରେ ଭଗବାନ ବଳରାମ ତୀର୍ଥଯାତ୍ରାରେ ବାହାରି ପଡ଼ିଥିଲେ। ତାପରେ ଆସୁଛନ୍ତି ଆଉ ଜଣେ ମହାନ ଯୋଦ୍ଧା ତଥା ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ତାଙ୍କ ଭାଇ ଶାମ୍ବ ଓ ପ୍ରଦ୍ୟୁମ୍ନଙ୍କ ପୁଅ ଅନିରୁଦ୍ଧ ତିନିହେଁ ମହାଭାରତ ଯୁଦ୍ଧରେ ଭାଗ ନେଇ ନଥିଲେ। ଯଦି ପ୍ରଦ୍ୟୁମ୍ନ ଯୁଦ୍ଧରେ ଭାଗ ନେଇଥାନ୍ତେ ବି ତାହେଲେ ସେ ନିଜର ପିତା ଶ୍ରୀକୃଷ୍ଣ ଓ ଗୁରୁ ଅର୍ଜୁନଙ୍କ ବିରୋଧରେ ଲଢ଼ିବାର ସମ୍ଭାବନା ନଥିଲା। ପ୍ରଦ୍ୟୁମ୍ନ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେ ଏକାକୀ କର୍ଣ୍ଣ, ଜରାସନ୍ଧ ଭଳି କୌରବ ପକ୍ଷର ଅନେକ ଯୋଦ୍ଧାଙ୍କୁ ବନ୍ଦୀ କରି ଗୋଟିଏ ମାୟାବୀ ଗୁମ୍ଫା ଭିତରେ ରଖିଦେଇଥିଲେ। ସେ ପରାକ୍ରମରେ ଅର୍ଜୁନଙ୍କ ସମକକ୍ଷ ଥିଲେ। ସେ କାହିଁକି ଯୁଦ୍ଧରେ ଭାଗ ନେଇନଥିଲେ ସେ ସମ୍ପର୍କରେ ମହାଭାରତରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ହୁଏତ ସେ ଏହି କାରଣରୁ ଯୁଦ୍ଧ କରିନଥିବେ ଯେ ସେ ଯୁଦ୍ଧରେ ଭାଗ ନେଲେ ତାଙ୍କ ପିତା ଗୁରୁଙ୍କ ଗୌରବ ହ୍ରାସ ପାଇବ ଓ ତାଙ୍କୁ ଅଧିକ ଶ୍ରେୟ ମିଳିବ। ଯଦି ସେ ପାଣ୍ଡବଙ୍କ ତରଫରୁ ଲଢ଼ିଥାନ୍ତେ
ତାହେଲେ ଯୁଦ୍ଧ 18 ଦିନ ଯାଏଁ ଚାଲି ନଥାନ୍ତା। ତାଙ୍କ ଭାଇ ଶାମ୍ବ ଦୁର୍ଯ୍ୟୋଧନଙ୍କ କନ୍ୟାକୁ ସ୍ୱୟଂବରରୁ ଅପହରଣ କରି ନେଇଥିଲେ। ଦୁର୍ଯ୍ୟୋଧନ ଏହାର ଜୋରଦାର ବିରୋଧ କରୁଥିଲେ, କିନ୍ତୁ ଶାମ୍ବ ଟିକେ ଜିଦିଆ ଓ ଅହଙ୍କାରୀ ପ୍ରକୃତିର ଥିଲେ। ତେଣୁ ଭଗବାନ ବଳରାମଙ୍କୁ ଉଭୟ ପକ୍ଷଙ୍କ ଭିତରେ ମଧ୍ୟସ୍ଥତା କରି ଏହି ବିବାଦର ସମାଧାନ କରିବାକୁ ପଡ଼ିଥିଲା। ତେବେ ଶାମ୍ବ କାହିଁକି ଯୁଦ୍ଧରେ ଭାଗ ନେଇନଥିଲେ ସେ ସମ୍ପର୍କରେ ବି ମହାଭାରତରେ କିଛି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଏହା ସତ ଯେ ଶାମ୍ବ ବି ନିଜ ଭାଇ ପ୍ରଦ୍ୟୁମ୍ନଙ୍କ ପରି ମହାଭାରତ ଯୁଦ୍ଧରୁ ନିଜକୁ ଦୂରେଇ ରଖିଥିଲେ। ତାପରେ ଆସୁଛନ୍ତି ଆଉ ଜଣେ ଯୋଦ୍ଧା ବବ୍ରୁବାହନ। ଅର୍ଜୁନ ବନବାସ ସମୟରେ ଅନେକ ରାଜ୍ୟ ଭ୍ରମଣ କରିଥିଲେ। ସେହି ସମୟରେ ସେ ମଣିପୁରରେ ପହଞ୍ଚିଥିଲେ। ମଣିପୁରର ରାଜା ଥିଲେ ଚିତ୍ରବାହନ। ତାଙ୍କର କନ୍ୟା ଚିତ୍ରାଙ୍ଗଦାଙ୍କ ସହିତ ଅର୍ଜୁନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅର୍ଜୁନ ଚିତ୍ରାଙ୍ଗଦାକୁ ବିବାହ କରିବାକୁ ଚାହିଁବାରୁ ଚିତ୍ରବାହନ ସର୍ତ୍ତ ରଖିଥିଲେ ଯେ ସେମାନଙ୍କର ଯେଉଁ ସନ୍ତାନ ହେବ ସେ ମଣିପୁରର ଶାସନଭାର ଗ୍ରହଣ କରିବ। ଅର୍ଜୁନ ଓ ଚିତ୍ରାଙ୍ଗଦାଙ୍କ ପୁତ୍ର ଥିଲେ ବବ୍ରୁବାହନ। ସର୍ତ୍ତ ଅନୁଯାୟୀ ସେ ମଣିପୁରର ଶାସନ ଡୋର ସମ୍ଭାଳିଥିଲେ। ଆଉ ଏହି କାରଣରୁ ସେ ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। ଅର୍ଜୁନ ମଧ୍ୟ ଏହି କାରଣରୁ ଯୁଦ୍ଧ ପୂର୍ବରୁ ସହାୟତା ପାଇଁ ମଣିପୁର ରାଜ୍ୟକୁ ଯାଇନଥିଲେ। ଏହିପରି ଭାବେ ଚିତ୍ରବାହନଙ୍କୁ ଦେଇଥିବା ପ୍ରତିଶ୍ରୁତିର ରକ୍ଷା କରିଥିଲେ ଅର୍ଜୁନ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବବ୍ରୁବାହନ ହେଉଛନ୍ତି ସେହି ଯୋଦ୍ଧା ଯାହାଙ୍କ ସହିତ ଯୁଦ୍ଧ କରି ଅର୍ଜୁନ ପ୍ରାଣ ହରାଇଥିଲେ। କିନ୍ତୁ ଅର୍ଜୁନଙ୍କର ଆଉ ଜଣେ ପତ୍ନୀ ତଥା ନାଗକନ୍ୟା ଉଲୁପି ତାଙ୍କୁ ପୁନର୍ଜୀବିତ କରିଦେଇଥିଲେ। ଥରେ ଭାବନ୍ତୁ ତ, ଯେଉଁ ଯୋଦ୍ଧା ଅର୍ଜୁନଙ୍କୁ ପରାସ୍ତ କରି ତାଙ୍କର ବଦ୍ଧ କରିଦେଇ ପାରିଲା ସେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ କ'ଣ ହୋଇଥାନ୍ତା। ସେହିପରି ଆଉ ଜଣେ ଯୋଦ୍ଧା ଥିଲେ ରୁକ୍ମୀ। ବିଦର୍ଭ ରାଜ୍ୟର ରାଜା ଭୀଷ୍ମକଙ୍କ ପୁତ୍ର ଥିଲେ ରୁକ୍ମୀ। ସେ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣଙ୍କର ଶଳା ହେବେ। ସେ ବି ଜଣେ ମହାନ ଯୋଦ୍ଧା ଥିଲେ, କିନ୍ତୁ ସେ ପାଣ୍ଡବ କିମ୍ବା କୌରବଙ୍କ ସମକକ୍ଷ ନଥିଲେ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ନିଜର ବିରାଟ ସେନା ନେଇ ପ୍ରଥମେ ପାଣ୍ଡବ ଶିବିରକୁ ଗଲେ। ସେ ଅର୍ଜୁନଙ୍କୁ କହିଲେ ଯେ ତୁମେ ଯଦି କୌରବଙ୍କୁ ଭୟ କରୁଛ ତାହେଲେ ମୁଁ ତୁମର ସହାୟତା କରିବାକୁ ପ୍ରସ୍ତୁତ ଅଛି। ମୁଁ କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମଙ୍କ ପରି ଯୋଦ୍ଧାଙ୍କୁ ବି ଅସହାୟ କରିଦେବି। କିନ୍ତୁ ଅର୍ଜୁନ ଜବାବ ଦେଲେ କି ଆମେ ଆଦୌ ଭୟ କରୁନାହୁଁ କି ଆମେ ଆପଣଙ୍କ ସହାୟତା ଆବଶ୍ୟକ କରୁନାହୁଁ। ଆପଣ ଚାହିଁଲେ ଆମ ସହିତ ରହିପାରନ୍ତି କିମ୍ବା ଏଠାରୁ ଯାଇପାରନ୍ତି। ତାପରେ ରୁକ୍ମୀ ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଇ ସମାନ କଥା କହିଲେ। ଆଉ ଦୁର୍ଯ୍ୟୋଧନ ବି ତାଙ୍କ କଥାରେ ଅପମାନିତ ଅନୁଭବ କରି ତାଙ୍କର ସହାୟତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଉଭୟ ପାଣ୍ଡବ ଓ କୌରବ ପକ୍ଷ ତାଙ୍କ ସହାୟତା ନେବାକୁ ମନା କରିବାରୁ ରୁକ୍ମୀ ଏହି ଯୁଦ୍ଧରୁ ନିଜକୁ ଦୂରେଇ ରଖିଥିଲେ। ସେହି ସମୟରେ ଆଉ ଜଣେ ମହାନ ଯୋଦ୍ଧା ଥିଲେ ଯିଏ ବି ମହାଭାରତ ଯୁଦ୍ଧରୁ ନିଜକୁ ଦୂରେଇ ରଖିଥିଲେ। ସେ ହେଉଛନ୍ତି ମହାତ୍ମା ବିଦୁର। ସେ ଉଭୟ ରାଜନୀତି ଓ ଯୁଦ୍ଧରେ ପାରଙ୍ଗତ ଥିଲେ। ସେତେବେଳେ ଅନେକ ରାଜା ମହାରାଜା ତାଙ୍କର ପରାମର୍ଶ ନେଇ କାମ କରୁଥିଲେ, କାରଣ ରାଜନୀତିରେ ତାଙ୍କୁ ମାତ୍ ଦେଲା ଭଳିଆ କେହି ନଥିଲେ। ତାଙ୍କ ବିଷୟରେ ଆଉ ଗୋଟିଏ କଥା ଅଧିକାଂଶ ଲୋକ ଜାଣିନଥିବେ। ବିଦୁର ପ୍ରକୃତରେ ଯମରାଜଙ୍କ ଅବତାର ଥିଲେ। ମହର୍ଷି ମାଣ୍ଡବଙ୍କ ଅଭିଶାପ ଯୋଗୁଁ ଯମରାଜ ଶୂଦ୍ର ପରିବାରରେ ଜନ୍ମ ହୋଇଥିଲେ ଏବଂ ପରେ ସେ ବିଦୁର ନାମରେ ପରିଚିତ ହୋଇଥିଲେ। ଯଦି ସେ ଯୁଦ୍ଧରେ ଭାଗ ନେଇଥାନ୍ତେ ତାହେଲେ ଯେଉଁ ପକ୍ଷରୁ ସେ ଲଢ଼ିଥାନ୍ତେ ତାର ନିଶ୍ଚିତ ବିଜୟ ହୋଇଥାନ୍ତା, କାରଣ ସ୍ୱୟଂ ଯମରାଜ ଯେତେବେଳେ ଲଢ଼ୁଛନ୍ତି ତାଙ୍କ କବଳରୁ ବିରୋଧୀ ପକ୍ଷ ବର୍ତ୍ତିବା ଅସମ୍ଭବ ହୋଇଥାନ୍ତା। ବିଦୁର ସେତେବେଳେ ଏହା କହି ଯୁଦ୍ଧରେ ଭାଗ ନେଇନଥିଲେ ଯେ ସେ ପାଣ୍ଡବ କିମ୍ବା କୌରବଙ୍କ ଭିତରୁ କାହାକୁ ବି ମରିବାର ଦେଖିପାରିବେନି। ତେଣୁ ସେ ହସ୍ତିନାପୁରରେ ରହି ଧୃତରାଷ୍ଟ୍ରଙ୍କ ସେବା କରିବାକୁ ଉଚିତ ମନେ କରିଥିଲେ। ଏମାନଙ୍କ ପରି ମହାଭାରତ କାଳରେ ଆଉ କିଛି ଯୋଦ୍ଧା ବି ଥିଲେ ଯେଉଁମାନଙ୍କୁ ଯୁଦ୍ଧ ଆରମ୍ଭ ପୂର୍ବରୁ ୟା ତ ମାରି ଦିଆଯାଇଥିଲା କିମ୍ବା ଅକ୍ଷମ କରି ଦିଆଯାଇଥିଲା। ଏମାନଙ୍କ ଭିତରେ ଥିଲେ କୀଚକ, ଏକଲବ୍ୟ ଓ ବର୍ବରିକ। ଯଦି ଏମାନେ ସବୁ ଯୁଦ୍ଧରେ ଭାଗ ନେଇଥାନ୍ତେ ତାହେଲେ ମହାଭାରତ ଯୁଦ୍ଧର ପରିଣାମ ଆହୁରି ରୋଚକ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣଙ୍କୁ ନିବେଦନ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ।